युगश्रष्टा साधक मनोज दास तिरोधान को पूरला एक बर्ष मंटू को झुरुची गाँ माटी मने पकाउची सारा ओडिशा ए अवसर में जन्ममाटी बालेश्वर जिला भोगराई संखारी गाँव में ओडिशा साहित्य एकाडेमी पक्षर स्मृति सभा अनुष्ठित हो जाए। मनोज दास से एकाधारे जन विशिष्ट कथाकार प्रथितजसा कवि तथा पद्मभूषण मनोज दास वियोग को पूरी एक बर्ष आज मनोज प्रथम श्राद्ध वार्षिक से दिन थिला 27 एप्रिल 2021 मसीहा खबर आसला विशिष्ट साहित्य साधक मनोज दास नहांती क्षणिक भितरे आलोकर बेग ठारु आहुरी अधिक बेग खबर व्यापीगला स्तब्ध होइगला साहित्य जगत स्तब्ध होइगला ओडिशा माटी आ स्तब्ध होइगला समग्र भोगराई एबीबी माटी रो बरेण्य पुत्र को हराई भोगरे माटी कांदुछि। एटा होजे सबटु बडा पदक्षेप जे ओडिसा रे जने साहित्यिक जने ऐतिहासिक मनोज बाबू जने साहित्यिक एवं मनमथ बाबू जने बडा ऐतिहासिक भारतवर्ष केवल नुहे पृथ्वी प्रसिद्ध ए दुई भाई को नाम रे ए जो मनमथ मनोज स्मृतिपीठ एटे करा होउछि एटा गोटे ओडिसा सरकार बहुत बड़ा बदान्यता एवं इच्छा शक्ति रो प्रतिफलन जे दुई जनक ना रे से गोटे स्मृतिपीठ करा एभली स्तर होता आंतर्जातिक मानर हो खाली सेमती जेकोसी गोटे छोट काटर स्मृतिपीठ हेना एटी तांकर समस्त प्रकार स्मृति रठागार रही प्रेक्षालय हम एटी जो कुलदेवता अच्छा मंदिर या आज प्रस्ताव दिखाई श्रीमा श्री अरविंद जो अनुगामी थे मनोज दास से श्रीमा श्री अरविंद रेलिक्स आसपाई एकाडेमी सभापति भाव में प्रस्ताव से रेलिक्स ये स्थापन हम एटा गोटे आध्यात्मिक और साहित्यिक भूमि समन्वय हम ए समग्र विश्वर जो मैंने आसवे साहित्यिक मैंने पर्यटक मैंने आध्यात्मिक अन्वेषी मैंने यठिक आसवे यठिक आसिक श्री अरविंद श्रीमा कृति की देखिपर और मनोज दास मनोज मनमोद दास कृति को देखिपर परिवारवर्ग ए जमीदान करा बड़ सहयोग और भोगराईवासी सहयोग में एटा बड़ा आनंदर विषय आम समस्त आज गोटे आनंदर दिन जे तांकर श्राद्ध दिवस अंततः माननीय मुख्यमंत्री और मंत्री जरिए आज घोषणा करते सब कार्य को अवलम्ब करेंगे अंतर्जातिक मानर पुरस्कार दिया हो 10 लाख टंका पुरस्कार दिजो इंग्लीश में लिखुवा भारतीय लेखक को आ 2 लाख टंकार छात्र छात्री मानक विद्यालय स्तर में पुरस्कार दिया हो जो पुरस्कार मूल्य रखाई 2 लाख टंका यहाँ बड़ा कम बड़ कथ नुहे मृत्यु 10 दिन पर सरकार घोषणा कले वर्ष रु 1.5 वर्ष भितर शुणु आज्ञा बर्षे पूरला पर आरंभ है आम गोटे घरे गोटे काम करें जो 10 दिन करसे होने समय को आप धरतु ना असल कथा हो सरकार जे काम जमीटा जी न हस्तांतर न हो सरकार बर्षे भर कौटी करेंगे जमी तो आस गत हस्तांतर होने देखिले दलिल जो मंत्री को देखे पर सुजाता मैडम मनोज बाबू बहू गत काली रेजिस्ट्रेसन तेणु मंत्री तो का आज तो हस्तांतर है दलिल आ बर्षे दर वर्ष भर कार्यकारी करेंगे कि सरकार तेणुक सबू कथार सरकार को दोष देने हेनी सरकार जो करपाई आनंदित हवा दरकार कर्मभूमि पुडुचेरी 27 एप्रिल 2021 राति 8:10 समय से इहलीला त्याग करते समग्र भारत वर्ष तथा विश्वरे साहित्य क्षेत्र में निजर पराकाष्ठा अर्जन कर मनोज बाबू 1934 मसीहा फेब्रुआरी मस 27 तारीख में बालेश्वर जिला भोगराई ब्लक निपट मफसल गाँ संखारी ठारे पिता मधुसूदन दास और कादम्बिनी देवी ओरसर जन्मलाभ करते दुई पुत्र सतान को जन्म दे बास्तवरी माता थे रत्नगर्भा बड़पु स्वर्गत मनमथनाथ दास विश्वविख्यात ऐतिहासिक भाव परिचित थे सान पु मनोज थी विश्व साहित्य जगतर जड़े सफल स्रष्टा तथा उज्जवलतम नक्षत्र से मनोज दास को तीनी भौणी निज निज क्षेत्र में प्रतिष्ठा अर्जन करें मनोज दास डाकना मंटू पाठपढ़ा आरंभ हुए निज गाँ संखारी स्थित प्राथमिक विद्यालय
ପରେ ନିକଟସ୍ଥ ଦକ୍ଷିଣ ତେଘରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପାସ୍ କରିଥିଲେ। ସେତେବେଳେଠାରୁ ତାଙ୍କଠାରେ ପ୍ରଚଣ୍ଡ ପ୍ରତିଭା ଦେଖିବାକୁ ମିଳିଥିଲା, ସାରସ୍ୱତ ସାଧନର ଝଲକ ଦେଖିବାକୁ ମିଳିଥିଲା। ତେବେ ସେତେବେଳେ ଏଠାରେ ଉଚ୍ଚଶିକ୍ଷା ନିମନ୍ତେ ସୁବିଧା ସୁଯୋଗ ନଥିବାରୁ ତାଙ୍କ ମାମୁଘର ଗାଁ ଜଳେଶ୍ୱର ଜମାଳପୁରସ୍ଥିତ ବିଶ୍ୱନାଥ ଏକାଡେମୀରେ ଅଧ୍ୟୟନ କରି ବାଲେଶ୍ୱର ଜିଲ୍ଲା ସ୍କୁଲରୁ ମେଟ୍ରିକ୍ ପାସ୍ କରିଥିଲେ ଏବଂ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରୁ ଇଣ୍ଟରମିଡିଏଟ୍, ପରେ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକୋତ୍ତର, ତାଛଡ଼ା ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଆଇନ ସ୍ନାତକ ପାସ୍ କରିଥିଲେ। ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ କଟକ ଷ୍ଟିୱାର୍ଟ କଲେଜରେ ଅଧ୍ୟାପକ ଭାବରେ। ସାହିତ୍ୟ ପ୍ରତି ତାଙ୍କର ସାଧନ ସାହିତ୍ୟ କ୍ଷେତ୍ରରେ ଯୁଗ ସୃଷ୍ଟି କରିପାରିଥିଲେ। ସେ ପଦ୍ମଶ୍ରୀ, ପଦ୍ମଭୂଷଣ, ସାରସ୍ୱତୀ ସମ୍ମାନ ସହ ବହୁ ସମ୍ମାନରେ ଭୂଷିତ ହୋଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବରିଷ୍ଠ ସାହିତ୍ୟିକ ଉପସ୍ଥିତ ଥିଲେ। ଏହି ଅବସରରେ ତାଙ୍କ ଜନ୍ମ ମାଟିରେ ପୈତୃକ ଭୂମିକୁ ପରିବାର ପକ୍ଷରୁ ତିନି ମୋର ନାମ ଡାକ୍ତର ରଞ୍ଜିତା ଦାସ। ମୁଁ ସ୍ୱର୍ଗତ ପ୍ରଫେସର ମନ୍ମଥନାଥ ଦାସଙ୍କର ପୁତ୍ରବଧୂ ତଥା ଯଶସ୍ୱୀ ଲେଖକ ମନୋଜ ଦାସ ପଦ୍ମଭୂଷଣ ମନୋଜ ଦାସଙ୍କର ପୁତୁରାବଧୂ ବୋହୁ ଏବଂ ମୋର ସ୍ୱାମୀ ଦିବଂଗତ ବର୍ତ୍ତମାନ ଯାହାଙ୍କର ମାନସ ପୁତ୍ର ଏ ପ୍ରସ୍ତାବ ସେ ସିଦ୍ଧାର୍ଥ ଦାସ। ମନୋଜ ଦାସଙ୍କର ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହେଲା, ଆପଣ ସରକାରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଜମି ହସ୍ତାନ୍ତରିତ କଲେ, ସେ ନେଇ କ'ଣ କହିବେ? ବହୁତ ଖୁସି ଅଛି ମୁଁ। ମୋର ଯେଉଁ ସାଧାରଣ ଭାବରେ ବାସ୍ତୁ ଏଟାକୁ କୁହାଯାଏ ଆମ ଓଡ଼ିଆ ଇଏରେ, ବାସ୍ତୁହରା ଗୋଟେ ଶବ୍ଦ ଅଛି ଯେଉଁଟା ବହୁତ ଦୁଃଖଦାୟକ ଶବ୍ଦ, କିନ୍ତୁ ମୁଁ ଆଜି ବାସ୍ତୁ ହରେଇକି ବହୁତ କିଛି ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ତା ଛଡ଼ା ଯେଉଁ ଅପୂରଣୀୟ କ୍ଷତି କାକାଙ୍କର ତିରୋଧାନରେ ଆମ ଜୀବନରେ ଆସିଥିଲା ଏଇ ଦିନରେ ଏପ୍ରିଲ 27 ଯେଉଁଠି ଚୈତ୍ର ପୂର୍ଣ୍ଣିମା ଦିନ ଗଲା ବର୍ଷ ଆମ ସମସ୍ତଙ୍କୁ ଛାଡ଼ି ସେ ପରପାରିକୁ ଚାଲିଯାଇଥିଲେ, ଯେଉଁ ପୂର୍ଣ୍ଣମୀ ଜ୍ୟୋତ୍ସ୍ନାରେ ସାରା ସଂସାର ଭିଜୁଥିଲା ବେଳେ ମୁଁ ଦୁଃଖର କଳା ବାଦଲରେ ଘୋଡ଼େଇ ହୋଇଯାଇଥିଲି, କାରଣ ସେ ଥିଲେ ମୋର ଅବଶିଷ୍ଟ ଜୀବନର ଏକମାତ୍ର ଅବଲମ୍ବନ, କାରଣ ମୁଁ ତା ପୂର୍ବରୁ ମୋର ମାତା ପିତା ପିତୃବତ୍ ଶ୍ୱଶୁର ସମସ୍ତଙ୍କୁ ହରାଇ ସାରିଥିଲି। ସୁଖ ଦୁଃଖରେ ସେ ମୋ ସାଙ୍ଗେ ଛିଡ଼ା ହେଉଥିଲେ, ଯେକୌଣସି ସମସ୍ୟା ପାରିବାରିକ ଜୀବନରେ ଆସିଲେ ତାର ସେ ସୁଚିନ୍ତିତ ସମାଧାନ ସେ ଦେଉଥିଲେ। ତେଣୁ ମନ୍ତ୍ରୀ ଘୋଷଣା କଲେ ଏ ସ୍ଥାନରେ ଗୋଟେ ମ୍ୟୁଜିୟମ କରାଯିବ, ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ହେବ, ସେ ନେଇ କ'ଣ କହିବେ? ବହୁତ ଖୁସି, ଏ ଘୋଷଣା ବହୁତ ଆଗରୁ କରିଥିଲେ ମୁଖ୍ୟମନ୍ତ୍ରୀ, ଏଇଟା ଦ୍ୱିତୀୟ ଥର ପାଇଁ ଏଠି ହେଉଛି। ମ୍ୟୁଜିୟମ ହେବ, ପାଠାଗାର ହେବ, ତା ଛଡ଼ା ମଧ୍ୟ କିଛି ସେ ପଟରେ ଏଇଟା ବର୍ତ୍ତମାନ ସଂରକ୍ଷଣ ହୋଇକି ଯାହା ଆମ କଥାବାର୍ତ୍ତା ହୋଇଥିଲା ସଂରକ୍ଷଣ ଫାଷ୍ଟ ହୋଇକି ଏସବୁ ହେବ, କାରଣ ସେମାନଙ୍କର ବ୍ୟବହାର ଯେଉଁ ପଦାର୍ଥ ସବୁ ଆଉ କେତେ ବର୍ଷ ବି ମୁଁ ସାଇତିକି ରଖିବି, ତେଣୁ ସେସବୁ ଏଠିକି ଆସିବ ଆଉ ଡିସପ୍ଲେ ହେବ। ଆଉ ସେଠି ନୂଆ ଯେଉଁ ସଭାକକ୍ଷ କଥା ସେଠି ସବୁ କହୁ ମାନେ ଡିମାଣ୍ଡ ଥିଲା ଲୋକଙ୍କର, ସେ ଗୋଟେ ହଲ୍ ହେରିକା ହେବାର ବି ଅଛି, ନୂଆ ସୌଧ ବି କିଛି ହେବାର ଅଛି। ତା ଛଡ଼ା ମେନ୍ କଥା ହେଲା ଏଠି ଗୋଟେ ଚିଲଡ୍ରେନ୍ ପାର୍କ ହେବ ଆଉ ଏହାର ସୌନ୍ଦର୍ଯ୍ୟକରଣ ହେବ, ଫୁଆରା ହେବ। ସେ କାକାଙ୍କର ମୋର ପ୍ରସ୍ତାବ ଥିଲା କାକାଙ୍କ ଲେଖାରେ ଯେଉଁ ସବୁ ଜିନିଷ ରହିଛି, ପଦ୍ମ ପୋଖରୀ ଦୁଇଟା ଯେଉଁ ସେ ଏଇ ପୋଖରୀରେ ତାର ମାନେ ରେପ୍ଲିକା ଜଷ୍ଟ ହେବ, ଯେଉଁ ଲୋକ ଅନୁଭବ କରିବେ ମନୋଜ ଦାସଙ୍କ ଲେଖାକୁ ଏଠିକି ଆସିଲା ପରେ ଅନୁଭବ କରିବେ ସେହି ପ୍ରକାର ହେବ। ଏ ଠାକୁର ଆଜି ମନୋଜ ଦାସ ଏତେ ବଡ଼ ହୋଇଛନ୍ତି, ତାଙ୍କ ଜୀବନ ହୁଏତ ବଞ୍ଚେଇଛନ୍ତି ଏଇ ଠାକୁର, କାରଣ ଆମ ଡକାୟତି ବେଳେ ଯେତେବେଳେ ଲାଷ୍ଟ ଡକାୟତମାନେ କବାଟଟାକୁ ଭାଙ୍ଗିବେ ଯେ ଲାଷ୍ଟ ଆଉ ଗୋଟିଏ ମାରିଲେ ଭାଙ୍ଗିଯିବ, ସେତେବେଳେ ମୋ ଜେଜେଶାଶୁ ଡାକ ଦେଇଥିଲେ ଏଇ ଠାକୁରଙ୍କୁ ଆରାଧ୍ୟଙ୍କୁ ଇଏ କରିଥିଲେ। ଏବଂ ତାପରେ ସେମାନେ ମୋ ଶ୍ୱଶୁର ସେତେବେଳେ ବଡ଼ ହୋଇଯାଇଥିଲେ, ସେ 10 ବର୍ଷ ବଡ଼ ତ ସେ, ତେଣୁ ସେ ଟିକେ ବଡ଼ ହୋଇଯାଇଥିଲେ, ସେ ଗାଁକୁ ଯାଇକି ସେତେବେଳେ ଲୋକ ଡାକି ଦେଇଥିଲେ ସେ ଡକାୟତମାନେ ପଳାଇଥିଲେ। କ'ଣ ଏବେ ଏବେ ମୁଁ ବହୁତ ଖୁସି, ମୋର ଦିବଂଗତ ଶ୍ୱଶୁରମାନଙ୍କ ପ୍ରତି ମୁଁ ଯଥାର୍ଥ କର୍ତ୍ତବ୍ୟ ସମ୍ପାଦନ କରିପାରିଛି ବୋଲି ମୋର ଅନୁଭବ ହେଉଛି। ଆଉ ତା ବୋଲି ମୁଁ ଦେଇଦେଲା ପରେ ଯେ ମୋର କର୍ତ୍ତବ୍ୟ ସରିଗଲା ମୁଁ ତାକୁ ଭାବୁନି, ଇଏ ୟା ସହ ମୁଁ ରହିବି, ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ରହିବି। ଆପଣମାନେ ସମସ୍ତେ ମଧ୍ୟ ରୁହନ୍ତୁ, ୟାର ଉତ୍ତରୋତ୍ତର ଉନ୍ନତି
ଏବଂ ତ୍ୱରାନ୍ୱିତ କାର୍ଯ୍ୟକ୍ରମ ଏ ଦୁଇଟା। ଏହି ଅବସରରେ ତାଙ୍କ ଜନ୍ମମାଟିରେ ପୈତୃକ ଭୂମିକୁ ପରିବାର ପକ୍ଷରୁ 3.55 ଏକର ଜାଗା ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ଏହି ସ୍ଥାନରେ ମନୋଜ ମନ୍ମଥ ସ୍ମାରକୀ ପୀଠ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଇଏ ମନୋଜ ମନ୍ମଥ ସ୍ମାରକୀ, ଯାହା ପାଖାପାଖି 3.55 ଏକର ତାଙ୍କର ଘରର ସଦସ୍ୟମାନେ ସରକାରଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଆଜି ଦିନେ ସରକାର ତାଙ୍କ ଯୋଜନା କରିଛନ୍ତି ଏକ ମନୋଜ ଦାସ ଏବଂ ମନ୍ମଥ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଶଙ୍ଖାରିଠାରେ ଦେବା ପାଇଁ ବିଭିନ୍ନ ଏକ DPR ମଧ୍ୟ ପ୍ରସ୍ତୁତ ହେବ, ଯେଉଁଥିରେ ତାଙ୍କ ମନ୍ଦିର ଘର ତା ରକ୍ଷଣାବେକ୍ଷଣ, ତା ଛଡ଼ା ସରକାରଙ୍କ ତରଫରୁ ଆୱାର୍ଡ଼ ଦିଆଯିବ ଆନ୍ତର୍ଜାତିକ ସ୍ତରରେ ଲେଖକ ଏବଂ ଉଦୀୟମାନ ଯୁବକମାନଙ୍କୁ ପିଲାମାନଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯିବ। ଧନ୍ୟବାଦ। ସାହିତ୍ୟକୁ ଛୁରୁଛି ସାରା ଓଡ଼ିଶା ଏବଂ ସାରା ଭାରତ। ସେ ହେଉଛନ୍ତି କଥାକାର ମନୋଜ ଦାସ। ଆମେ ରହିଛୁ ସେଇ ମନୋଜ ଦାସଙ୍କର ପିତୃକ ଭବନ, ଯେଉଁଠି ଜନ୍ମଠୁ ତାଙ୍କର ଏଇ ମାଟିରେ ସେ ବଢ଼ି ଆଜି ସାରା ବିଶ୍ୱରେ ପରିଚିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଭଗରାଇରୁ ସରଣଙ୍କ ରିପୋର୍ଟ, ଓଡ଼ିଶା ଚ୍ୟାନେଲ।